ସବୁ ସାର୍ଟିଫିକେଟ୍ ସହଯୋଗ କରୁଛନ୍ତି ପୋଲିସବାଲା, ତୁ ଦୌଡ଼ୁଛନ୍ତି ରାତି ଦିନ, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିଲାଣି ମୋତେ ଆସି ମାସ ହେଲାଣି। ଏ କି 5G ସରକାର, ଇଏ କଦଳୀ ସରକାର ହେଇଛି, ସରକାର କହୁଛନ୍ତି 5G ସରକାର ହେଇଛି, ଆମେ କିଛି ବୁଝିପାରୁନି। ଗୋଟେ କି ଆମେ ଅଛନ୍ତି ସୁନୀଲ ସାର୍, ଆପଣଙ୍କ ଗୋଟେ ମେସେଜ ଯିବା ଦରକାର, ଦେଖନ୍ତୁ ଓଡ଼ିଶାରେ କାହିଁ ଆମେ କ'ଣ ଚାଲିଛି ବର୍ତ୍ତମାନ। ଗୋଟେ ସବୁ ଥାନାକୁ ଆପଣ ଆଲର୍ଟ କରନ୍ତୁ, ଯେଉଁ ଛୁଆଙ୍କର ଆପ୍ଲାଏ କ୍ୟାରେକ୍ଟର ଆପ୍ଲାଏ କରାହେଉଛି, କି ଆମେ ମୁଁ ଟୋଟାଲି ଗୋଟେ ବିଡ଼ାଟା ରଖିଛି, ସାର୍ଟିଫିକେଟ୍ କାହାରି ଗୋଟେ ଲେବନ୍ଦ ଆସିନି। ଆଉ ମାସ ମାସ ବିତିଯାଉଛି, ସାର୍ଟିଫିକେଟ୍କୁ ଦୌଡ଼ୁଛନ୍ତି, ଛୁଆଙ୍କୁ ଦୌଡ଼ୁଛନ୍ତି, ଥାନାକୁ ଦୌଡ଼ୁଛନ୍ତି, କିଏ ଏସ୍ପିକି ଫୋନ୍ କରୁଛି, କିଏ ଡିଏସ୍ପିକି ଫୋନ୍ କରୁଛି, କିଏ ଡିଜିପିକି ଫୋନ୍ କରୁଛି, ଗୋଟେ ସାର୍ଟିଫିକେଟ୍ କେରେ ଆପ୍ଲାଏ। ଆପଣ ଯଦି ଗୋଟେ ସାର୍ଟିଫିକେଟ୍ ଆପ୍ଲାଏ ଠିକ୍ ସନ୍ଦେହ ପାରନ୍ତି, ଆପଣ କ'ଣ କ୍ରାଇମ୍ ରଖୁଥିବେ ଲୋକ ସବୁ ଭଲ ଭାବେ ଜାଣିଛନ୍ତି। ତ ଲଜ୍ଜା ଲାଗୁନି, ତ ମୋ କହିବା କଥା ଯେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି, କାରଣ ମୋର ଏଇ ବାଦ ହେଲ୍ପଫୁଲ୍ ଆପଣ କଣ୍ଟେଣ୍ଟ ସବୁ ଦେଇଯାଉଛି ଏଇ ଚ୍ୟାନେଲରେ। ଯଦି ଭଲ ଲାଗେ ଲାଇକ୍ ନିଶ୍ଚିତ କରିବେ। ମୋ କଥା କହିବାର କାରଣ କ'ଣ, ଯେଉଁ ଛୁଆଙ୍କ ସହିତ ଗୋଟେ କ୍ୟାରିୟରଟାକୁ ସହିତ ଯେଉଁ ମାନେ ସେପଟେ କାଲି ଗୋଟେ ଭିଡ଼ିଓ କହୁଥିଲେ ଆଇ ବଟନ୍ ଦେଖିଦେଉଛି, କିପରି ତହସିଲାର ଆର୍ଆଇ କିପରି ହଇରାଣ କରୁଛନ୍ତି, ଏଇଟା ଆପଣ ଆଜି ହେଲା ପୋଲିସ କ୍ୟାରେଟ ସାର୍ଟିଫିକେଟ୍। ପୁରା ସାର୍ଟିଫିକେଟ୍କୁ ଆଉ ଜନସାଧାରଣ ଆପ୍ଲାଏ କରୁଛନ୍ତି ବା କିଏ ପ୍ଲେନ୍ ଆପ୍ଲାଏ କରୁଛନ୍ତି, ତାପରେ ବି ଆପଣ ମାସେ ଦୁଇ ମାସ ପର୍ଯ୍ୟନ୍ତ ତିନି ମାସ ସାର୍ଟିଫିକେଟ୍ ଆପଣ ବି ଆସୁନି। ତୁ ସମଝା ନାଇଁ, ତୁ ସମଝା ନାଇଁ, ଏପଟେ କହୁଛନ୍ତି 5G ଫୋନ୍ ଯାଉଛି, ଆପଣ କାମ କାହାକୁ ପଇସା ଦେବେ ନାହିଁ, କାମ ଜଲ୍ଦି ହେଉଛି ନା, ଅମକେ ହେଉଛି ନା, ଧମକେ ହେଉଛି ନା, ସେ ପାଣ୍ଡିଆନ ସାର୍ ଯିଏ ଅଛନ୍ତି ସେ ଯେଉଁ ସାର୍ଙ୍କ ପାଖରେ, ମୁଁ ତାଙ୍କୁ ବି କହୁଛି, ନବୀନ ପଟ୍ଟନାୟକ ସେ ଜାଣିପାରେ, ତାଙ୍କୁ କିଛି କହିବା ଦରକାର ନାହିଁ। ତ ଏଇଟା ସବୁ ବୁଝିବା ଦରକାର, ହଉ ଚାଲିଛି କ'ଣ, ତୁମର ଯେଉଁ ଯିଏ ପଇସା ଦେଉଛି ତା କାମ ଗୋଟେ ଦୁଇ ଦିନ ହେଇଯାଉଛି, ଯେ ପଇସା ନ ଦେଉଛି ତା ଗଲା ଦୌଡ଼ୁଛି, ଗଲା ଥାନାକୁ ବସିକି ସେ ଏସ୍ସି ବସି ଡିଏସ୍ପି ଗଲା ଗୋଟେ ସାର୍ଟିଫିକେଟ୍ ପାଇଁ ଦୌଡ଼ୁଛି ଆଉ କ'ଣ। ଆରେ ଭାଇ ଏକଥା ମାନେ ଆପଣ ଆପଣଙ୍କୁ ରିକ୍ୱେଷ୍ଟ କହୁଛି ସାର୍, ଦେଖନ୍ତୁ ଯେଉଁମାନେ ଯେଉଁମାନଙ୍କୁ ଯେଉଁମାନଙ୍କୁ ଭିଡ଼ିଓ ଯାଉଛି, ସେ ଏସ୍ପି ଡିଏସ୍ପି ଓ ଥାନା ଅଧିକାରୀ ଯେଉଁମାନଙ୍କୁ ଭିଡ଼ିଓ ଯାଉଛି, ଦୟାକରି ଏପଟେ କରନ୍ତୁ ନାହିଁ। ଯଦି କାଲି କିଛି ଅସୁବିଧା ହେବ, ମୋର ଯଦି ଆପ୍ଲାଏ କରିଛି, ମୋର ଯଦି ଅସୁବିଧା ସମ୍ପୂର୍ଣ୍ଣ, ଆପଣ ଦାୟୀ ରହିବେ, ଯେତିକି ତେଲ ପଡ଼ିକି ଥାନାକୁ ଆସିଥିବି ତା ପଇସା ଆପଣ ବି ଦେବେ, ଯଦି ବି ଜମ୍ମର ଆମର କାମ ନହେଲା ଆପଣ ବି ସେ ପଇସା ଦେବେ, ନକାବଲେ କେସ୍ ଆପଣ କରିମି। ଜବ୍ ପ୍ରଶାସନ ବାତ୍ ନହିଁ ମାନତା ହେ, ଯହାଁ ପର ପ୍ରଶାସନିକ ବ୍ୟବସ୍ଥା ପୁରୀ ତରହ ଫେଲ୍ ହୋ ଚୁକି ହେ, ଯହାଁ ପର ଓ କିସି ଚିଜ୍ କୋ ସୁନ୍ନେ କୋ ତୟାର ନହିଁ ହେ, କାରଣ ଏସବୁ ଜିନିଷ ଭଲ ନୁହେଁ। ଆପଣ କ'ଣ ପାଇଁ କରୁଛନ୍ତି, ଆପଣ ଗୋଟେ ଆପଣ ତ ଚାକିରି କରୁଛନ୍ତି, ଆପଣଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟ ଥିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ହଉ ବା ଯେ କୌଣସି ସାର୍ଟିଫିକେଟ୍ ଥାନାରୁ ଗୋଟେ ହଉ କି ଯେ ଏଫଆଇଆର୍ କପିଟି ଅନଲାଇନ୍ କିଏ ଦେଉଛି ହଉ, ତାକୁ ତ କରିବା ଲୋକ ଅଲଗା ଲୋକ ନା, ତାକୁ କରିବା ଲୋକ ଅଲଗା ଅଛନ୍ତି, ଆପଣ କ୍ରାଇମ୍ ଯିଏ ଯଦି ଯେଉଁ ଜିନିଷ ସେ ଲୋକ ବି ଅଲଗା, ସେ ପୋଲିସ ହେଲା ବି ଅଲଗା ଅଛନ୍ତି, ତ କ'ଣ ପାଇଁ ଆପଣ ଏଭଳିଆ ଦୌଡ଼ୁଛନ୍ତି, ଗୋଟେ ସାର୍ଟିଫିକେଟ୍ ପାଇଁ ଆପଣ ଏତେ ଦିନ କ'ଣ ପାଇଁ ଛୁଆଙ୍କ ଲଗାଉଛନ୍ତି। ଏହିସବୁ ଜିନିଷ କାହିଁ କହୁଛି, ବହୁତ ଥର ଇରିଟେଟ୍ ହେଉଛି, ଗୋଟେ ମଣିଷ ଇରିଟେଟ୍ ହୁଏ ଅଟୋ ଥାନାକୁ ଦୌଡ଼ିକି କି ଅନ୍ୟ କିଛି ଦୌଡ଼ିକି, ଆପଣ ଇରିଟେଟ୍ ହେଲା ମାନେ ଅଟୋମେଟିକ୍ ଏ ପାର୍ଟିରୁ ବାହାରିବ, ସବୁ ଲୋକ କହିପାରନ୍ତିନି, ମୁଁ କିନ୍ତୁ ସବୁ କହିଚାଲିଛି, କାହିଁକି ନା ପ୍ରକୃତରେ କଷ୍ଟ ହେଉଛି, ମୁଁ ଚାହିଁ ନା ଯେଉଁ କଷ୍ଟ ମାନେ ମୁଁ ପାଇଛି ସେ କଷ୍ଟ ଆଉ କିଏ ପାଆନ୍ତୁ। ଆପଣ ବହୁତ ଆପଣ ଯଦି ଆପଣଙ୍କ ଛୁଆଙ୍କର ହେଇଥାନ୍ତା, ଯଦି ଆପଣଙ୍କର ଛୁଆଙ୍କର ହେଇଥାନ୍ତା କ୍ୟାରେକ୍ଟର କି ପୋଲିସ କ୍ୟାରେକ୍ଟର ହଉ କି ଏସ୍ପି ହଉ, ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଗୋଟେ ମିନିଟ୍ରେ ଦେଖ ବାହାର କରିକି ଘିନି ପଳାଇ ଆସିବେ, ଯାହାର ଚିହ୍ନା ପରିଚୟ ନାହିଁ କିଛି ନାହିଁ, ସେ 100 ମଲା, ଏଇଟା ହେଉଛି କ୍ଲିୟର ଟ୍ରାଏ କରେଙ୍ଗେ ଅର୍ କ୍ୟା ବେଚ ଚୋର କି କାମ ହମ ପେ। ଗୋଟେ କଥା, ଆପଣ ଦୟାକରି ଆପଣ କହୁଛି ଯେଉଁ ସାର୍ଟିଫିକେଟ୍ ଯେଉଁ ଯାଉଛି, ଯେକୌଣସି ଜନସ୍ୱାର୍ଥ ହଉ ପବ୍ଲିକ ହଉ ଯେଉଁଠି ଥାନା ପାଖକୁ ଯାଉଛି, ତୁରନ୍ତ ଯେମିତି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଟାଇମିଂ ଭିତରେ ଆପଣ ତାକୁ ରିଲିଜ କରନ୍ତୁ ସାର୍ଟିଫିକେଟ୍, କାରଣ ଆପଣ ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଉଛନ୍ତି ଗୋଟେ ଟାଇମ୍ରେ, ସାର୍ଟିଫିକେଟ୍ ବି ଆସୁ ଦରକାର ବୋଲି ସେଇ ଟାଇମିଂ ଦେଇକି ଆପଣ କେସ୍ ଆପଣ କରିମୁ, ସେ ଯେଉଁ ଥାନା ଅଧିକାରୀ ହଉ ସେ ଡିଏସ୍ ଆପ୍ଲାଏ କଲେଣି, ଆଜି ବୋଧେ ମାନେ ପେଣ୍ଡିଂ ଅଛି, ମଙ୍ଗବ ଥାନାରେ ପେଣ୍ଡିଂ ଅଛି, ତୁମେ କେତେ ଦିନ ମାସେ ହେଇଗଲାଣି ପାଖାପାଖି, ତ ମାନେ ଆପଣ ବୁଝିପାରୁଥିବେ ମାନେ ଏମାନେ କ'ଣ ମୁଁ କ'ଣ କହିମି, ଆପଣ ବୁଝିପାରୁଥିବେ ମେନ୍ ଜିନିଷ ବୁଝେ ମା ଆପଣ କହିଦେଲି, ମାନେ ମାନେ ପୁରା ସାଧାରଣ ଲୋକ ସେମାନେ ପୁରା ହଇରାଣ ହେଉଛନ୍ତି, ଏଇଟା 100% ସିଓର, ତ ମୁଁ ବି ହଇରାଣ ହେଉଛି, ଆପଣ ବି ହଇରାଣ ହେଉଛନ୍ତି, କିନ୍ତୁ ଆପଣ କହିପାରୁନାହାନ୍ତି, ଫର ଭଲ ଆପଣ କହିପାରୁନାହାନ୍ତି, ତ ଏଇଟା ଗୋଟେ ଆପଣ ଗୋଟେ ମେସେଜ୍ଟା ଦେବା ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ତ କରୁନାହାନ୍ତି, ମାରନ୍ତୁ ମନେଜ ମାରିଦେଲା ନା, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ। ସତ ଯଦି ଅଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆ ରୁ କାପ ହେବ।